ହ୍ୟାଲୋ ଏଭ୍ରିୱାନ୍, ଏଇଟା ମୁଁ ସିମ୍ପଲ୍ ଗୋଟେ ଖାଇବା ପାଇଁ ତିଆରି କରିଛି, ଯେଉଁଟା ସମସ୍ତେ ଖାଇଥିବେ, ଛୋଟରେ ବେଶୀ ଖାଇଥିବେ, ଦେଖି ଜାଣିଥିବେ। ଆଉ ମୁଁ ତ ସ୍କୁଲରେ ଖାଇଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ଥିଲି, ଶନିବାର ଦିନ ଏଇଟା ହିଁ ରୋଷେଇ କରିଥିଲେ। ମାନେ ଜାଣିପାରୁଥିବେ, ଶନିବାର କହିଲା ବେଳକୁ ମାନେ କେଉଁଟା ଥିବ। ଏଇଟା ହେଉଛି ସିମ୍ପଲ୍ ଖେଚୁଡ଼ି ଭାତ, ଯେଉଁଟାକି ଛୋଟରୁ ବଡ଼ ନେଇକି ବୁଢ଼ା ବୁଢ଼ୀ ସମସ୍ତେ ଖାଇପାରିବେ। ନାଇଁ, ଯାହା ଦାନ୍ତ ନାହିଁ ସିଏ ବି ଖାଇପାରିବ ଏଇଟା। ମାନେ ମୁଁ ଖେଚୁଡ଼ି ଭାତ ତିଆରି କରିଛି, ଅରୁଆ ଚାଉଳ ତ ନାହିଁ, ଉଷୁନା ଚାଉଳରେ। ମାନେ କି ମାନେ ଆଡ଼ଜଷ୍ଟମେଣ୍ଟ ହିଁ ମୋର ସବୁବେଳେ ଥିବ। ଦେଖିବେ, ଯେଉଁଟା ଯେଉଁ ଜିନିଷ ନାହିଁ, ସେଇଟା ଅଲଗା କେଉଁ ଜିନିଷ ନେଇକି ହିଁ ମୁଁ ରୋଷେଇ କରିଦିଏ। ଆଉ ଯାହାକୁ ରୋଷେଇ ଜାଣିଥିବେ, ସେ ଯେଉଁଟା ଥିଲେ ହିଁ ସେମାନେ ଟେଷ୍ଟି ଖାନା ତିଆରି କରେ, ଯେଉଁଟାକି ମୁଁ ଇସ୍ ନିଜ ମୁହଁରେ ନିଜେ ତାରିଫ। ଉଷୁନା ଚାଉଳ ଆଉ ବାସୁମତୀ ଚାଉଳ ଟିକେ ଦେଇକି, ଆଉ ରାହେଡ଼ ଡାଲି ଆଉ ଚଣା ଡାଲି ଦେଇକି ପ୍ରେସର୍ କୁକର୍ରେ ତିନି ଚାରି ସିଟି କରିଦେଲି, ମାରିଦେଲି। ତାପରେ ଏଇଟା ନିଜ ମାନେ ନିଜ ଚଏସ୍ର ଭେଜିଟେବୁଲ୍ ଯେଉଁଗୁଡ଼ା ଥିବ। ଏବେ ତ ଥଣ୍ଡା ସିଜନ୍ରେ ତ ଏଇ ସିଜନ୍ରେ ଏଇସବୁ ମିଳିବ, ତ ଏଇଗୁଡ଼ା ହିଁ ମୁଁ ମିକ୍ସ କରିକି କରୁଛି। ସବୁ ମିଶାଇବେ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଦେଇକି ହିଁ ତାକୁ। ଆଉ ହଁ, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବେ ହେଲେ ଆଉ ଟିକେ ଭଲ ଲାଗିବ। ଆଉ ଏଇଟା ବେଶୀ ତେଲ ମସଲା ନାହିଁ, ଟିକେ ଟିକେ ମସଲା ଦେଇକି ହିଁ ଆପଣ କରିପାରିବେ। ଏଇଟା ଟିକେ ପାଣି ଦେଲା କ'ଣ ପାଇଁ କି ସେଇଟା ମାନେ କୁକର୍ରେ ଥିଲା ବେଳକୁ ସେ ଟିକେ ବହଳିଆ ଟାଇପ୍ର ଏମିତି ହେଇଯାଏ ନା, ସେଥିପାଇଁ ଟିକେ ପାଣି ଦେଲେ ସେଇଟା ଟିକେ ଭଲ ଲାଗିବ, ପାଣି ଟିକେ ରହିବ। ଆଉ ଏଇଟା ହେଉଛି ଜିରା, ଟିକେ ରୋଷ୍ଟ କରିକି ଦେବେ, ତା ବାସ୍ନା ଓ ଆଉ ଟିକେ ଏଇଟା ରୋଷ୍ଟ କରିକି ତା ଉପରେ ପକାଇଦେଲେ ତା ଟେଷ୍ଟ ବି ଇନହାନ୍ସ ହେଇଯିବ। ଆଉ ଆପଣ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଟା ହଁ ପ୍ରାୟ ଟାଇମ୍ ଖାଆନ୍ତି, କିନ୍ତୁ ଶନିବାରରେ ଖାଇଲେ ସେ କହନ୍ତି କି ଗ୍ରହ କଟିଯାଏ। ଏଇଟା ସତ କି କିଏ ଜାଣେ, ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ଟେଷ୍ଟି, ହେଲ୍ଦି ଆଉ ଟେଷ୍ଟି ଖାନା। ଆପଣ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଭଲ ଲାଗିବ।